हाय फ्रेंड्स, गुड मॉर्निंग एवरीवन। ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଯେତିକି ବୁଝିଛି ମକର ସଂକ୍ରାନ୍ତି ମାନେ ଟିକେ ସ୍ପେଶିଆଲ ଖାଇବା। ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ପୁରୀ ଆଉ ଆଳୁଦମ ତରକାରୀ ଖାଇବା ପାଇଁ। ପୁରୀ ଟିକେ ଗରମ ଗରମ ଖାଇବି ବୋଲି ପୁରୀ କରିବା ଆଗରୁ ମୁଁ ଆଳୁଦମ ତରକାରୀ କରିସାରିଥିଲି। ଆଉ ସବୁଠୁ ଖୁସି କ'ଣ ପାଇଁ ଜାଣିଛନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ଯେତିକି ବି ମୁଁ ପୁରୀ କରିଛି ସବୁ ଫୁଲା ଫୁଲା ସବୁ ହଉଛି, ତେଣୁ ଆହୁରି ମୋର ମନ ବହୁତ ଖୁସି ହେଇଯାଉଛି। ସବୁ ତିଆରି କରିସାରିଲା ପରେ, ମାନେ ପେଟ ଭଜନ ତିଆରି କରିସାରିଲା ପରେ, ତାପରେ ମୁଁ ବାହାରିଲି ଭଗବାନ ଶଙ୍କରଙ୍କୁ, ମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ମକର ପାଇଁ ମୁଁ ମୋର ଭୋଗଡାଲା ସଜେଇଲି। ବର୍ଷକରେ ଥରେ ଆସେ ମକର ସଂକ୍ରାନ୍ତି, ଆଉ ଏ ଭୋଗକୁ ଖାଇବା ପାଇଁ ମୁଁ ବହୁତ ଟାଇମ୍ ୱେଟ୍ କରିଥିଲି। ଆଉ ଗାଧେଇ ପାଧେଇ ସାରି ମୁଁ ବାହାରିଲି ମନ୍ଦିରକୁ। ମନ୍ଦିରରେ ଦେଖିଲି ତ ଏତେ ଭିଡ଼, ଭଗବାନ ଦେବାଦେବ ମହାଦେବଙ୍କୁ ଭୋଗ ଲାଗିଛି। ଆଉ ଆମେ ମୁଁ ଘରକୁ ଫେରିଲୁ, କାହିଁକି ନା ମୁଁ ମୋର ବାପ ଘରେ ଥିଲି।